ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲଠାରେ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ବିଦ୍ୟାଳୟର ନୂତନ ଘର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ଅନ୍ତର୍ଗତ ପିଙ୍ଗଲ ପଞ୍ଚାୟତ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ମହାନ୍ତଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି, ସମ୍ମାନିତ ଅତିଥି ଭାବେ ଦାନଗଦି ବ୍ଲକର ଶିକ୍ଷା ଅଧିକାରୀ ବଳରାମ ନାୟକ, ସୁକିନ୍ଦା ବ୍ଲକର ଶିକ୍ଷାଧିକାରୀ ଶ୍ରୀଧର ଉପାଧ୍ୟାୟ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷକ ଅମରେଶ ପଣ୍ଡା। ମୁଖ୍ୟ ଅତିଥି ବିଦ୍ୟାଳୟ ଭିତରେ ଥିବା ସାଇକେଲ ଷ୍ଟାଣ୍ଡ ଓ ଠାକୁର ଘର ଉଦ୍ଘାଟନ କରିଥିଲେ। ପରେ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗ ଚରଣ ମହାନ୍ତିଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପମାଲ୍ୟ ସହ ଉପଢୌକନ ଓ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ସେ ତାଙ୍କ ବିଦ୍ୟାଳୟରେ କର୍ମମୟ ଜୀବନ ଭିତରେ ଦୀର୍ଘତମ ଶିକ୍ଷକତା ସମୟର ଅଭୁଲା ସ୍ମୃତି ବର୍ଣ୍ଣନା କରିବା ସହିତ ଭାବବିହ୍ୱଳ ହୋଇଯାଇଥିଲେ। ଏହି ସଭାରେ ପୂର୍ବତନ ଶିକ୍ଷକ, ଗ୍ରାମବାସୀ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏକ ଶୋଭାଯାତ୍ରାରେ ଶିକ୍ଷକ ଓ ଗ୍ରାମ ପରିକ୍ରମା କରାଇ ତାଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ନିଆଯାଇଥିଲା। ଯାଜପୁରରୁ ଅବିନାଶଙ୍କ ରିପୋର୍ଟ, ପ୍ରଭାତୀ ନ୍ୟୁଜ୍ ଲାଇଭ୍। କେତେ ପରିଚୟଟା ଦେବେ? ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ସାର୍, କ'ଣ କହିବେ? ଯାହା ଯେଉଁ ସମ୍ବର୍ଦ୍ଧନା ସବୁ ସଭା ହେଇଥିଲା ଆଜି, ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ତା ବିଷୟରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ? ଆଜି ପଞ୍ଚାୟତ ହାଇସ୍କୁଲ ପିଙ୍ଗଲ, ସୁକିନ୍ଦା ବ୍ଲକରେ ଆଜି ଯେଉଁ ପ୍ରଧାନ ଶିକ୍ଷକ ସମ୍ମାନୀୟ ଗୌରାଙ୍ଗ ସାର୍ ଯେଉଁ ଅବସର ନେଇଥିଲେ, ସେଥିପାଇଁ ଆଜି ତାଙ୍କର ବିଦାୟକାଳୀନ ସଭା, ଅବସରକାଳୀନ ସଭା ଆୟୋଜିତ ହେଇଥିଲା ସ୍କୁଲରେ। ସମସ୍ତ ଦୁଇଗୋଟି ବ୍ଲକର, ଦାନଗଦି ବ୍ଲକ ଏବଂ ସୁକିନ୍ଦା ବ୍ଲକର ବ୍ଲକ ଏଜୁକେସନ୍ ଅଫିସରମାନେ ଉପସ୍ଥିତ ଥିଲେ ଏବଂ ଏହି ଅନୁଷ୍ଠାନର ସମସ୍ତ ଏସ୍ ଏମ୍ ସି, ଏସ୍ ଏମ୍ ଟି ସିର କର୍ମକର୍ତ୍ତା ମଧ୍ୟ ଥିଲେ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଭିନ୍ନ ବାର୍ତ୍ତା ଦିଆଯାଇଛି ପିଲାମାନଙ୍କୁ, କେମିତି ପିଲାମାନେ ଭଲ କରିବେ ଆଗାମୀ ମେଟ୍ରିକ୍ ପରୀକ୍ଷାରେ ଏବଂ ଯେହେତୁ ଏଟା 5ଟି ଅନ୍ତର୍ଭୁକ୍ତ ହେଇଛି ପିଙ୍ଗଲ ହାଇସ୍କୁଲ, ସରକାରୀ ହାଇସ୍କୁଲଟି, ସେଥିପାଇଁ ପିଲା କେମିତି ଅଧିକ ଅପ୍ଟିମମ୍ ୟୁଟିଲାଇଜ୍ କରିପାରିବେ, ଲାଇବ୍ରେରୀ ଏବଂ ଲାବୋରେଟୋରୀକୁ ଯିବେ ଏବଂ ଯେଉଁ ଲର୍ଣ୍ଣିଂ ଲସ୍ ହେଇଛି 2 ବର୍ଷ ଧରିକିରି କରୋନା ପିରିୟଡ଼ରେ, କେମିତି ରିକଭରି ହେଇପାରିବ, ସେ ମଧ୍ୟ